ଏଇଠି ପରିଗୀତ ପଚାରୁଛନ୍ତି, ହେ ଶୁକମୁନି ଆପଣ ମୋତେ କହିଦିଅନ୍ତୁ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, କ୍ଷୀର ଖୁଆଇ ବିଷ ମିଶା କ୍ଷୀର ଖୁଆଇ ଯେ ମାରିବାକୁ ଆସିଥିଲା, ସେ ତ ମଲା, କିନ୍ତୁ ତା ପାଇଁ ଆସିଲା ସ୍ୱର୍ଗରୁ ପୁଷ୍ପ ବିମାନ, ଆଉ ସେ ସ୍ୱର୍ଗପୁରକୁ ଚାଲିଗଲା। ଏ ଗୋପପୁରବାସୀମାନେ ଯେତେବେଳେ ତାର ଶବକୁ ଦାହ କରନ୍ତି, କର୍ପୁର ଚନ୍ଦନ କସ୍ତୁରୀର ମହମ ବାସ୍ନା ସାରା ଗୋପପୁରକୁ ଚହଟେଇ ଦେଲା। ହେ ଶୁକମୁନି, କେବଳ ଏହାର କାରଣ ଟିକେ ମୋତେ କହିଦିଅନ୍ତୁ। ପରିଗୀତ ମହାରାଜା ହାତ ଯୋଡ଼ୁଛନ୍ତି, କାହିଁକି ଏସବୁ ହେଲା, କାହିଁକି ଅସୁରୀ ଦେହରୁ ସୁଗନ୍ଧ ବହିଲା, ଏ ବିଷୟରେ ମୋତେ ଟିକେ କହିଦିଅନ୍ତୁ ହେ ମୁନି ଶ୍ରେଷ୍ଠ। ତଦନ୍ତରେ ପରୀକ୍ଷିତ ଶୁକଙ୍କୁ ପୁଛିଲା, କେ ମମତେ ଅସୁରୀ ଦେଉ ସୁଗନ୍ଧ ବହିଲା। ଶୁକମୁନି ବୋଲନ୍ତି ତୁ ଶୁଣ ଏ ରାଜନ, ପୁତନାର ଆଦି ଜନ୍ମ କହୁଅଛି ଶୁଣ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଶୁକମୁନି କହୁଛନ୍ତି ହେ ପରୀକ୍ଷିତ, ଧନ୍ୟ ତୁମେ, ହରି କଥାରେ ତୁମର ଏତେ ଅଚଳା ଭକ୍ତି, ତୁମର ଭକ୍ତି ଦେଖି ମୋ ଆଖିରୁ ଲୁହ ଗଡ଼ିଯାଉଛି। ସତରେ ତୁମେ କେତେ ବଡ଼ ଭାଗ୍ୟବାନ ତୁମେ ଯେ ପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ ଟିକିଏ ଟିକିଏ କଥାରେ ପଚାରି ବୁଝନ୍ତି। ତାଙ୍କଠାରୁ ଜଣେ ଭକ୍ତ ଏ ସଂସାରରେ ମିଳିବା ବହୁତ କଷ୍ଟ, ତେଣୁ ତୁମକୁ ପାଇ ମୁଁ ଧନ୍ୟ ହୋଇଯାଇଛି। ହେ ପରୀକ୍ଷିତ, ଗୋହତ୍ୟା, ସ୍ତ୍ରୀ ହତ୍ୟା, ମାତୃହତ୍ୟା, ବ୍ରହ୍ମ ହତ୍ୟା, ତେଣୁ ଏ ହତ୍ୟାର ଦୋଷ, ଏ ହତ୍ୟାର ପାପ ମାନ ସବୁକିଛି ଚାଲିଯାଇଥାଏ କେବଳ ହରିଙ୍କର କଥା ଶ୍ରବଣ କରି। ଗୋହତ୍ୟା, ସ୍ତ୍ରୀ ହତ୍ୟା, ଜନ୍ମ ଜନ୍ମର ପାପ ଦୂରୀଭୂତ ହୋଇଯାଏ କୃଷ୍ଣ ନାମ ଶ୍ରବଣ କଲେ। ତେଣୁ ଏ କୃଷ୍ଣ ନାମକୁ ଶ୍ରବଣ କରିବା ପାଇଁ ତୁମେ ମନ ବଳେଇଛ, ତେଣୁ ଧନ୍ୟ ତୁମେ। ଆଜି ଯେଉଁ ତୁମକୁ ଅଭିଶାପ ହୋଇଛି, ସାତ ଦିନ ଭିତରେ ତକ୍ଷକ ଦଂଶନ କରିବ, ତୁମକୁ ତକ୍ଷକ ଦଂଶନ କଲେ ମଧ୍ୟ ତୁମ ବଂଶକୁ ଆଉ କେବେ କଳଙ୍କ ଲାଗିବନି। ପରୀକ୍ଷିତ, ତୁମ ବଂଶକୁ କଳଙ୍କ ଲାଗିବନି, କାହିଁକି ନା ତୁମ ଭିତରେ ହରିଙ୍କର ଭାବ ଅଛି, ତେଣୁ ପାପ ତୁମ ପାଖରେ ପଶିପାରିବନି, ତୁମେ କେବେ ଅଭିଶପ୍ତ ହୋଇପାରିବନି। ତେଣୁ ଏଇଭଳି ଭାବରେ ଯଦି ତୁମେ ହରିନାମକୁ ଶ୍ରବଣ କର, ତାହେଲେ ଜନ୍ମ ଜନ୍ମର ଦୁଃଖ ପାର ହୋଇଯିବ, ଦୁଃଖ କଷ୍ଟ ଦୂର ହୋଇଯିବ, ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟା ସବୁକିଛି ଦୂରୀଭୂତ ହୋଇଯିବ। ଆଉ ଏ ହରିବଂଶ ଶ୍ରବଣ କଲେ ଆଉ କ'ଣ ହୁଏ? ଅସମର୍ଥ କାଳେ ଯେଉ ଏହାକୁ ଶୁଣ, ବିଷ୍ଣୁ ଲୋକରେ ପ୍ରବେଶ ହୁଅଇ ସେ ଯାଇ, ଯେଉଁ କଥା ପଚାରିଲୁ ପରୀକ୍ଷା ରାଜନ, ପୁତନାର ଆଦି ଜନ୍ମ କହୁଅଛି ଶୁଣ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଯେତେବେଳେ ଶେଷ ସମୟ ହେଇଯାଏ, ହାତ ଚାଲିବନି, ପାଟି ଚାଲିବନି, ଜିଭ ଚାଲିବନି, ସେତେବେଳେ ଯଦି କେହି ଏ ହରିବଂଶକୁ ପାଠ କରନ୍ତି, ତାଙ୍କ ପାଖରେ ହରିନାମକୁ ପାଠ କରନ୍ତି, ହରିନାମକୁ ଶୁଣାନ୍ତି, ଏ ହରିବଂଶ ଗାଥାକୁ ଶୁଣାନ୍ତି, ଭାଗବତକୁ ଶୁଣାନ୍ତି, ତାହେଲେ ସେ ଜୀବ ମୋକ୍ଷ ହୋଇ ତାର ଆଉ ପୁନର୍ଜନ୍ମ ହୁଏ ନା, ସେ ବୈକୁଣ୍ଠ ପ୍ରାପ୍ତି ହୋଇଯାଏ, ତାର ଆଉ ପୁନର୍ଜନ୍ମ ହୁଏ ନା। ତେଣୁ ଶୁକମୁନି କହୁଛନ୍ତି ଅସମର୍ଥ କାଳେ ଯିଏ ଆକୁ ଶୁଣଇ ସେ ବୈକୁଣ୍ଠରେ ନିଶ୍ଚିନ୍ତ ସ୍ଥାନ ପାଇଯାଏ।